ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ ଫ୍ରେଣ୍ଡ ଅରୁଣ। ତ ଫ୍ରେଣ୍ଡସ୍, ଆପଣଙ୍କର ମନେଥିବ ଏଇ କିଛି ଦିନ ତଳେ ଗୋଟେ ଭିଡ଼ିଓ ଛାଡ଼ିଥିଲି ଯେ କି ପେଟିଏମ୍ର ଫାଷ୍ଟ ପ୍ରଡ଼କ୍ଟ ଯିଏ ବି ସପିଂ କରିବ ପୁରା କ୍ୟାସବ୍ୟାକ୍ 200 ଟଙ୍କାର ପାଇବ। ତ 200 ଟଙ୍କା ଭିତରେ ଯିଏ ବି କିଛି ସପିଂ କରିବ ପୁରାପୁରି ଫ୍ରିରେ। ତ ମୁଁ ବି ଦୁଇଟି ଆକାଉଣ୍ଟରୁ ଦୁଇଟି ପ୍ରଡ଼କ୍ଟ ମଗେଇଥିଲି, ତ ମୋତେ ଆଜି ମିଳିଯାଇଛି। ତ ତାରି ଉପରେ ରିଭ୍ୟୁ କରିବା, ତ ସେଇ ଦୁଇଟା ପ୍ରଡ଼କ୍ଟ କ'ଣ ତ ଆମେ ଆଜି ଅନବକ୍ସିଂ କରିବା। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଇ ଦୁଇଟି ପ୍ରଡ଼କ୍ଟ ମୋତେ ଆଜି ଆସି ମିଳିଛି, ତ ୟାକୁ ଅନବକ୍ସିଂ କରିବା। ତ ତା ପୂର୍ବରୁ ମୁଁ କହି ରଖିବି, ତ ଆପଣ ଯଦି ମଗେଇବା ପାଇଁ ଚାହୁଁଛନ୍ତି, ପେଟିଏମ୍ ଆକାଉଣ୍ଟ ଅଛି, ତ କିଛି ସପିଂ କରନ୍ତି, ତ ଫାଷ୍ଟ ଯଦି ସପିଂ କରିବେ ତାହେଲେ ଆପଣ ନିଶ୍ଚିତ ଭାବେ 200 ଟଙ୍କାର କ୍ୟାସବ୍ୟାକ୍ ପାଇପାରିବେ। ତ କିଭଳି ମଗେଇବେ ତାହା ମୁଁ ଡିସ୍କ୍ରିପ୍ସନ୍ରେ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଛି, ସେ ଭିଡ଼ିଓ ଆପଣ ଦେଖିଲେ ସେଠୁ ଆପଣ ଦେଖି ମଗେଇ ପାରିବେ। ତ ସେଇଭଳି, ତ ଚାଲନ୍ତୁ ଏବେ ଏଇ ଯେଉଁ ଦୁଇଟି ପ୍ରଡ଼କ୍ଟ ଆଜି ଆସିଛି, ତ ତାକୁ ଆମେ ଅନବକ୍ସିଂ କରିବା, ଦେଖିବା ଏଇ ଦୁଇଟି ପ୍ରଡ଼କ୍ଟ କ'ଣ ଅଛି ଆଉ ତା'ର କାମ କ'ଣ, ବ୍ୟବହାର କେମିତି କରିବେ ତାହା ମୁଁ କହିବି। ତ ଚାଲନ୍ତୁ ଅନବକ୍ସିଂ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ଗୋଟେ ବ୍ୟାଟ୍, ଯାହାକି ଇଏ ସାଧାରଣ ବ୍ୟାଟ୍ ନୁହେଁ। ଏଇ ବ୍ୟାଟ୍ ଦ୍ୱାରା ଆପଣ ମଶାମାନଙ୍କୁ ମାରିପାରିବେ। ତ ଦେଖନ୍ତୁ, ଇଏ ବହୁତ ବଢ଼ିଆ ଜିନିଷ, ତ ଆପଣ ପ୍ରାୟ ସବୁ ଜାଣିଥିବେ। ତ ୟାକୁ ବି ମୁଁ ମଗେଇଥିଲି, ତ ଦେଖିପାରୁଥିବେ, ତ ଇଏ ଚାର୍ଜ ବସିବ, ଚାର୍ଜ 4-5 ଘଣ୍ଟା ବସିଲା ପରେ ତ ୟାକୁ ଆପଣ ଚାର୍ଜରୁ କାଢ଼ି ମଶା ମାରିପାରିବେ। ତ ବହୁତ ବଢ଼ିଆ ଜିନିଷ। ତ ଦେଖିପାରୁଥିବେ, ତ ସେକେଣ୍ଡ ଯେଉଁ ପ୍ରଡ଼କ୍ଟ ଅଛି, ତ ତାକୁ ବି ଓପନ୍ କରିବା। ତ ଚାଲନ୍ତୁ, ତ ଇଏ ବି ସେଇଭଳି ପେଟିଏମ୍ରୁ ଆସିଥିଲା। ତ ଦେଖନ୍ତୁ, ଇଏ ମ୍ୟୁଜିକ୍ ଟକିଂ ମାନେ କଲ୍ ଲେସ୍ ୟୋର୍ ଫୋନ୍, ତ ଇଏ ବି ବହୁତ ବଢ଼ିଆ ସାଉଣ୍ଡ, ତ ଆପଣ ୟାକୁ ବି ମଗେଇ ପାରିବେ। ତ ଏ ପ୍ରଡ଼କ୍ଟ ମୋତେ କିଛି ଅଧିକା ପଇସା ଦେବାକୁ ପଡ଼ିଥିଲା, ଯିଏକି ପୁରା ଫ୍ରି 200 ଟଙ୍କା ନଥିଲା, ୟାର ରେଟ୍ ଅଧିକା ପଇସା ଥିଲା, ମୁଁ କିଛି ପଇସା ଦେଇକି ୟାକୁ କିଣିଛି। ତ ଆପଣ ଚାହିଁଲେ 200 ଟଙ୍କା ଭିତରେ ପୁରା ଫ୍ରିରେ ବି ମଗେଇ ପାରିବେ, ଯେକୌଣସି ଜିନିଷ ପାଇବେ। ତ ଫାଷ୍ଟ ଯଦି ମଗାଉଛନ୍ତି ପୁରାପୁରି 200 ଟଙ୍କାର କ୍ୟାସବ୍ୟାକ୍ ଆସିଯିବ ଆପଣଙ୍କର। ତ ଦେଖିପାରୁଥିବେ ଏ ଜିନିଷ ବହୁତ ବଢ଼ିଆ ଜିନିଷ। ତ ଏଇଥିଲା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଫୋନ୍ ଦେଖାହେବ ଆଉ ଗୋଟେ ଭିଡ଼ିଓରେ।